ନମସ୍କାର, ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଗୋଟେ କାହାଣୀ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କେମିତି ଲାଗିବ, ଆପଣ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ବୋଲି ମୋର ଆଶା ଓ ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ମୋର ଆଶା। ଗୋଟିଏ ଲୋକ ଭଗବାନଙ୍କୁ ସଦାସର୍ବଦା ପୂଜା କରେ ଏବଂ ଭକ୍ତି କରେ। ଦିନେ ଅଚାନକ ନଦୀ ମଧ୍ୟକୁ ପ୍ରବେଶ କରି ଯାଇଥାଏ। ସେପଟେ ନଦୀ ଜଳ ସ୍ତର ଜଳ ବଢ଼ି ବଢ଼ି ଆସୁଥାଏ। କିଛି ନାବିକ ନୌକା ଧରି ଆସୁଥିବା ସମୟରେ ସେହି ଲୋକକୁ ଦେଖି ଡାକ ପକାଇଲେ, "ଏ ବାବୁ, ନଦୀ ଜଳ ବଢ଼ି ଚାଲିଛି, ତମେ ଏକୁଟିଆ ଅଛ, ଆସ, ତମକୁ ନଦୀ ପାର କରିଦେବି।" ଏଇ କଥା ଶୁଣି ସେ ବ୍ୟକ୍ତି ରାଗରେ କହିଲା, "ତମେମାନେ ପଳେଇ ଯାଅ, ମୁଁ ଏକୁଟିଆ ଅଛି, ମୋତେ ଭଗବାନ ଆସି ବଞ୍ଚାଇବେ।" ଏତିକି କହିସାରିବା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ମୁଁ ତୁମକୁ ଏତେ ଭକ୍ତି କରୁଛି ଏବଂ ନିତିଦିନ ପୂଜା କରୁଛି, ଆପଣ ସବୁ ଜାଣି ମଧ୍ୟ ମୋତେ ବଞ୍ଚାଇବା ପାଇଁ ଆସିଲେନି କାହିଁକି?" ସେତିକି ବେଳକୁ ଭଗବାନ ପ୍ରସନ୍ନ ହୋଇ କହିଲେ, "ହେ ମୂର୍ଖ, ଯଦି ତୋତେ ବଞ୍ଚାଇବା ପାଇଁ ଆସିଥାନ୍ତି, ତାହେଲେ ଚାରିପାର୍ଶ୍ୱରେ ଥିବା କୋଟି କୋଟି ଭକ୍ତଙ୍କ କଥା କିଏ ବୁଝିଥାନ୍ତା? ତେଣୁ ତୋତେ ବଞ୍ଚାଇବା ପାଇଁ କିଛି ନାବିକମାନଙ୍କୁ ପଠାଇଥିଲି, ହେଲେ ତାଙ୍କ ଭିତରେ ଥିବା ମୋ ରୂପକୁ ଦେଖିପାରିଲୁନି। ସେଥିପାଇଁ କହୁଛି, ମୁଁ ସର୍ବବ୍ୟାପୀ, ସମସ୍ତଙ୍କ ଦେହେ ବିରାଜମାନ ରହିଥାଏ। ଅସହାୟ ସମୟରେ ଯିଏ ବି ସାହାଯ୍ୟ କରନ୍ତି, ସେ ହିଁ ପ୍ରକୃତ ଭଗବାନ। ଦାୟିତ୍ୱ ତାଙ୍କର, ବିଚାର ଆପଣମାନଙ୍କର। ଏଣୁ ଆପଣମାନଙ୍କୁ କହୁଛି, ଭଗବାନ ସବୁ ଜାଗାରେ ଅଛନ୍ତି। ଯେଉଁଟା ଯେଉଁ ସମୟରେ ଘଟୁଛି, ସେଟା ଭଗବାନ କରୁଛନ୍ତି ବୋଲି ସ୍ୱୀକାର କରନ୍ତୁ। ଧନ୍ୟବାଦ।"